ଭୂମିହୀନ ପରିବାରକୁ ପହିଲା ଥଇଥାନ ବ୍ୟବସ୍ଥା କରିବା କଥା, ତାର୍ପରେ ଯାଇକିନା ଘର ଭାଙ୍ଗବାର କଥା। ଗୋଟେ ଦିନ ଆଗରୁ ନୋଟିସ୍ ଦେଇକି ଘର ଭାଙ୍ଗୁଥିବାର ଅଭିଯୋଗ କରିଛନ୍ ଲୋକମାନେ। ଏତେ ଖରା ଗରମରେ କେନ୍ ଆଡ଼େ ଯିବେ, କେନ ରହିବେ, କାନ୍ଦି କାନ୍ଦି ପ୍ରଶାସନକେ ପଚାରିଛନ୍ ବସ୍ତି ଲୋକେ। ଦେଖୁନି ରିପୋର୍ଟ। ଚାଲିଛେ ବୁଲଡୋଜର, ଭାଙ୍ଗୁଛେ ଘର, କିଏ ଭୋ ଭୋ କାନ୍ଦୁଛେ, କିଏ ଆଜବେଷ୍ଟର ଉଠଉଛେ, ତ ଆର୍ କିଏ ନିଜର ଭଙ୍ଗା ଘରୁ ସାମାନ ମୁରୁଛେ। ଏତେ ଗରମ ଯେ କେନ୍ ଆଡ଼େ ଯିବେ, କେନ ରହିବେ, ସେ କଥା କିଏ ବି ନାଇଁ ଭାବ୍ବାର। ଯେନ୍ତା ମୁନୁଷ୍ପଣିଆ ହଜେଇ ଦେଇଛନ୍, ଆର୍ ତାତିରେ ଉଜୁଡ଼ି ଯାଇଛେ ଗରିବଙ୍କର ଘର। ଗୁହାରି କଲେ ହେଲେ ବି ପ୍ରଶାସନ ନାଇଁ ଶୁଣିଲା। 44 ଡିଗ୍ରୀ ଗର୍ମିରେ ଜୋର ଜବରଦସ୍ତ ପ୍ରଶାସନ ଘର ଭାଙ୍ଗଲା। ଇଟା ହେଉଛେ ଦେଶର ସବୁନୁ ଉତ୍ତପ୍ତ ସହର ଟିଟିଲାଗଡ଼ ହାଟପଦାପଡ଼ା 15 ନମ୍ବର ୱାର୍ଡ଼ର ବସ୍ତିର ଦୁରୁଷ। ପ୍ରାୟ 50 ନୁ 60 ବଛର ହେବା ଇ ଜାଗାନେ ରହିଯାଉଛୁ। ଜାଗା ନାଇଁ ଦେଇକି ପ୍ରଶାସନ ଘର ଭାଙ୍ଗୁଥିବାର ଲୋକମାନେ କହିଛନ୍। ଇ ଖରାରେ ଛୋଟ ଛୁଆମାନଙ୍କୁ ନେଇକିନା କେନ୍କେ ଯିମୁ ପଚାରିଛନ୍ ଲୋକମାନେ। ଗୋଟେ ଆଡ଼େ ଜବରଦଖଲକେ ନେଇକିନା ନୋଟିସ୍ କରାଯାଇଥିବାର ପ୍ରଶାସନ ଆଡ଼ୁ କୁହାଯାଉଥିବାର ବେଳକି ଗୋଟେ ଦିନ ଆଗରୁ ନୋଟିସ୍ ଆଇଥିବାର କହିଛନ୍ ବସ୍ତି ଲୋକେ। ଭୋଟ ଦେଲା ବେଳେ କାହାକୁ ବୋଲି କହିଥିଲେ ଆମକେ, ତମେ ଗରିବ ଦେଖି ଆମେ ସବୁ ସୁବିଧା କର୍ମୁ, ଆର୍ ତମେ କିଛି ଚିନ୍ତା ନି କର, କେନେ ପାଣି ନେଇ, କେନେ ନଲ ନେଇ, କେନେ ସବୁ ସୁବିଧା କର୍ମୁ। ଏଇଟା ସୁବିଧା କଲେ ସାମାନ ପତ୍ର ବି ଭଲସେ ବାହାର କରି ନେଇ ପାରି, ସବୁ ଭାଙ୍ଗି ଦେଲେ ନା, ସବୁ ନୁକସାନ ହେଇଗଲା ନା, ଏତେ ଆଲବେଟର ଫାଲବେଟର ସବୁ ଘର ଦ୍ୱାର ସବୁ ଭାଙ୍ଗି ଦେଲେ, କେନେ ରହିମୁ, ଖରା ଅଛି, କେନେ ରହିମୁ, କେନେ ଯିମୁ, ରାତି ଇନେ ଶୋଇମୁ, କାଁ କିଛି ନେଇ କହବାର। ସଡନ ପୁରା ଏଇଟା ଭାଙ୍ଗା ଭୁଙ୍ଗି ଚାଲିଛି ଯେ ଏଇ ପରିବାର କେନ୍କେ ଯିବେ ବୋଲେ, ଯେନ୍ ଇଲେକ୍ସନ୍ ବେଲେ ଲୋକେ ଭୋଟ ଦେଇକିନା ଜିତେଇଛନ୍, ଇମାନେ ଏକ ଥର ଲାଗି ଇନେ ଠିଆ ନେଇ ହେବାର, କିଛି ଗୋଟେ ସୁବିଧା ନେଇ, ଇ ପରିବାର କେନ୍କେ ଯିବେ। ଜିଲ୍ଲା ପ୍ରଶାସନ ଇମାନଙ୍କର ମାନବିକତା ନାହିଁ, ନିର୍ବାଚିତ ପ୍ରତିନିଧି ଏମାନଙ୍କର ବି ମାନବିକତା ନାହିଁ। ଭୀଷଣ ଖରା, ଟିଟିଲାଗଡ଼ ଖରାଟା ସାରା ବିଶ୍ୱରେ ତାର ପରିଚୟ ସୃଷ୍ଟି କରିଛି। ଏହି ଖରା ସମୟରେ ଉଚ୍ଛେଦ ନିନ୍ଦନୀୟ, ମୁଁ ଗରିବ ସେନା ଦୃଢ଼ତାର ସହିତ ନିନ୍ଦା କରୁଛି, ଏବଂ ଉପଜିଲ୍ଲାପାଳ ସାର୍, ଜିଲ୍ଲାପାଳ ସାର୍ ଏବଂ ଲୋକପ୍ରତିନିଧିମାନଙ୍କୁ ମଧ୍ୟ ଆମେ ଦାବି କରିଥିଲୁ ଯେ ଖରା ସମୟରେ ଏମାନଙ୍କୁ ଉଚ୍ଛେଦ କରାନଯାଉ, ଆଉ ଯଦି ଉଚ୍ଛେଦ କରାଯାଉଛି ସେମାନଙ୍କୁ ପ୍ରଥମ ଥଇଥାନ କରାଯାଉ। କୌଣସି କଥାକୁ ସେମାନେ କର୍ଣ୍ଣପାତ କଲେ ନାହିଁ। ଜାଗା ଆଇଡେଣ୍ଟିଫାଇ ହୋଇଥିଲା, କଲ୍ୟାଣ ମଣ୍ଡପ ପାଇଁ ଅଲରେଡ଼ି ଆରାଉଣ୍ଡ 4 କ୍ରୋର୍ ରୁପିସ୍ର ବଜେଟ୍ ମଧ୍ୟ ଅଛି, ଆଉ 20 ଜଣଙ୍କୁ ନୋଟିସ୍ ହେଲା, 20 ଜଣଙ୍କ ଭିତରୁ 20 ଜଣ ଦୋକାନୀ ଥିଲେ, ଆଉ 20 ଜଣଙ୍କର ଘର ଥିଲା, ଆଉ ଲୋକଙ୍କର ସହଯୋଗରେ ବି ଏଭିକ୍ସନ୍ ହେଇଛି, କିଛି ଜଣ ପ୍ରତିରୋଧ କରୁଛନ୍ତି, କିନ୍ତୁ ଆମେ ଶାନ୍ତିପୂର୍ଣ୍ଣ ଭାବରେ ତାକୁ ଏଭିକ୍ସନ୍ ବି କରୁଛୁ। କିନ୍ତୁ ଯେଉଁ ଲୋକମାନେ ଆମର ଆଜି ତାଙ୍କର ଉଚ୍ଛେଦ କରାଯାଇଛି ଯେଉଁମାନଙ୍କୁ, ସେଠି ଆମର ଗୋଟେ କଲ୍ୟାଣ ମଣ୍ଡପ ହେବାର ଜାଗା ଚିହ୍ନଟ କରାଯାଇଛି, ତେଣୁ ସାମୂହିକ ସ୍ୱାର୍ଥର ଦୃଷ୍ଟିରେ ରଖିକି ଆମମାନଙ୍କୁ ଉଚ୍ଛେଦ କରାଯାଇଛି, ଏବଂ ସେମାନଙ୍କ ଭିତରୁ ଯେଉଁମାନେ ଯୋଗ୍ୟ ବିବେଚିତ ହେବେ ଘରଡିଓ ପାଇବା ଲାଗି, କିମ୍ବା ଆମର LRCରେ ଯୋଗ୍ୟ ବିବେଚିତ ହେବେ, ସେମାନଙ୍କୁ ଆମେ ସେଠି ଥଇଥାନ କରିବାର ବ୍ୟବସ୍ଥା କରିବା ପାଇଁ ଚେଷ୍ଟା କରିବୁ। ଇହାଦେ ଟିକେ ଇ ଦୂରୁଷ ଉପରେ ନଜର ପକାଉ। ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟକେ ଯାଇକିନା ଘର ନାଇଁ ଭାଙ୍ଗୁନ କହିବା ସଙ୍ଗେ ଜମିପଟା ଦେବାକେ ଗୁହାରି କରୁଛନ୍ ଟିଟିଲାଗଡ଼ 1 ନମ୍ବର ୱାର୍ଡ଼ର ଟେନେରି ପଡ଼ାର ଲୋକମାନେ। 70 ବଛର ପୁରୁଖା ଅମଲ ନୁ ଇନ ରହିଯାଉଛନ୍। ପୌର ପରିଷଦ ଆଡ଼ୁ 2017 ମସିହାନେ ଯୋଗ୍ୟତା ସାର୍ଟିଫିକେଟ୍ ଦିଆଗଲା, ହେଲେ କାଇଁ ଯେ ଜମି ପଟ୍ଟା ନାଇଁ ଦେବାର ବୋଲି ପ୍ରଶ୍ନ କରିଛନ୍। ଆଜି ଯାଏ ବି ଆମକୁ ସେ ସ୍ଥାୟୀ ବାସିନ୍ଦାର ଲାଗି ସେ ପଟ୍ଟାଟେ ବି ନାଇଁ ମିଲ୍ବାର୍, କି ଜାଗା ମିଶନରେ ଆମକୁ ଜାଗାଟେ ବି ନାଇଁ ଦେବାର, ସେଟା ସାର୍ ଆମର ଲାଗି ବହୁତ ଦୁଃଖର କଥା। ଆର୍ ଆକ୍ଚୁଆଲି ସାର୍ ଆଜି ଯେନ୍ତା ଖରାରେ ସବୁ ଘରମାନେ ଭାଙ୍ଗି ଭୁଙ୍ଗା ଦେଉଛନ୍, ଆମେ ସମସ୍ତେ ଡରୁଛୁ କି ଆମଟା ଯଦି ହେନ୍ତା କେତେବେଳେ 24 ଘଣ୍ଟିଆ କି 48 ଘଣ୍ଟିଆ ନୋଟିସ୍ ଦେଇକରି ଭାଙ୍ଗିଦେବେ, ଆମର ଛୁଆ ପିଲାମାନେ ଆମେ ସମସ୍ତେ ହଇରାଣ ହେଇଯିମୁ। ସେଥିର୍ଲାଗି ସାର୍ ଆମେ ଆଜି ଉପଜିଲ୍ଲାପାଳଙ୍କ ଦାବିପତ୍ର ଦେବାର ଲାଗି ସାର୍ ଆସିଛୁ। ସାର୍ ଆମେ ଛୁଆ ପିଲାକେ କେନ୍ ନକେ ନେଇକରି ମାରମୁ, ଆମେ ରହିକରି ଆଜ୍ଞା 70 ବର୍ଷ ବି ହେଲାନ ସେନେ ଆସିକରି ରହିଛୁ, ଆମର ଶାଶ ଶ୍ୱଶୁର ସେନେ ମରିଗଲେ, ଆମେ ଇହାଦେ ବୁଢ଼ୀ ହେଲୁ, ଇହାଦେ ନାତି ପୁଥି ଦେଖଲୁ ହଜୁର, ସେନ୍ ସେ ଜାଗାକେ ଆମକେ ପାଟା ମିଲୁ ନାଇଁ, କି ଜାଗାର କିଛି ଗଣିତା ନାଇଁ, କିଛୁ ନାଇଁ। ଜମି ପ୍ରମାଣପତ୍ର, ଯୋଗ୍ୟତା ପ୍ରମାଣପତ୍ର ମଧ୍ୟ ରାଜ୍ୟ ସରକାର ଦେଇଛନ୍ତି 2017 ମସିହାରୁ, ଏବଂ ସେମାନଙ୍କୁ ଆଜି ଯାଏ କୌଣସି ଜାଗା ଚିହ୍ନଟ କରାଯାଉନି କି ଘର ବି ତାଙ୍କୁ ଦିଆଯାଉନି। ଯେଉଁମାନେ ସରକାରୀ ଅଧିକାରୀ ରାଜନେତାମାନଙ୍କର ସହିତ ଲ୍ୟାସରିଙ୍ଗ କରୁଛନ୍ତି, ଦଲାଲି କରୁଛନ୍ତି, ସେମାନଙ୍କୁ ଜମି ପଟ୍ଟା ମିଳୁଛି। ଯୋଗ୍ୟ ବିବେଚିତ ହେବେ ଘରଡିଓ ପାଇବା ଲାଗି,
କିମ୍ବା ଆମର LRCରେ ଯୋଗେଇ ପାରୁଛେ ସେମାନଙ୍କୁ ଆମେ ସେଠି ଥଇଥାନ କରିବାର ବ୍ୟବସ୍ଥା କରିବା ପାଇଁ ଚେଷ୍ଟା କରିବୁ। ଫେଲ୍ ମାରିଛେ ରାଜ୍ୟ ସରକାରଙ୍କର ଜାଗା ମିଶନ ଯୋଜନା। ଥଇଥାନ ନାଇଁ କରିକି କେନ୍ତା ଘର ଭାଙ୍ଗଲା ପ୍ରଶାସନ। ଭୂମିହୀନ ପରିବାରକୁ ଚିହ୍ନଟ କରିକିନା କେବେ ଦିଆଯିବା ଜମି ପଟ୍ଟା। ଟିଟଲାଗଡ଼ରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।